ଜୟ ଜଗନ୍ନାଥ ପିଲାମାନେ, ଆଜି ଆମର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ମଧ୍ୟ ଅନ୍ୟତମ ପ୍ରତିଷ୍ଠିତ କବି ବ୍ରଜନାଥ ବଡ଼ଜେନାଙ୍କ ବିଷୟରେ ଆଲୋଚନା କରିବା। ତାଙ୍କର ସାହିତ୍ୟ କୃତି ପାଇଁ ସେ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିଛନ୍ତି, ପାଠକ ମହଲରେ ଆଲୋଡ଼ନ ସୃଷ୍ଟି କରିପାରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବ୍ରଜନାଥ ବଡ଼ଜେନା ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବାଲୁଙ୍କେଶ୍ୱର ପଟ୍ଟନାୟକ। ଏଇ ଯେଉଁ ବଡ଼ଜେନା ହେଉଛି ତାଙ୍କର ରାଜଦତ୍ତ ଉପାଧି। ତ ତାଙ୍କର ରଚନା ମଧ୍ୟରେ ଆମେ ଦେଖିବା କେଳି କଳାନିଧି, ଯାହାକି 16 ଛାନ୍ଦରେ ରଚିତ। ପ୍ରେମ ସୁଧାନିଧି ଅନୁକରଣରେ ଏହି କେଳି କଳାନିଧି କାବ୍ୟଟି ରଚିତ। ଏହା ଏକ ଆଖ୍ୟାୟିକା କାବ୍ୟ। ତ ପରବର୍ତ୍ତୀ ରଚନା ଆମେ ଦେଖିବା ଶ୍ୟାମ ରାସୋତ୍ସବ। ଏହା ହେଉଛି 12 ଛାନ୍ଦ ବିଶିଷ୍ଟ, ସ ଆଦ୍ୟ ନିୟମରେ ରଚିତ। ଭାଗବତର ରାସ ପଞ୍ଚାଧ୍ୟାୟର କଥାବସ୍ତୁ ଏଥିରେ ରହିଛି। ତ ଏକ ପୌରାଣିକ କାବ୍ୟ। ଆମେ ତ ଜାଣିଛୁ ପିଲାମାନେ ଯେ ମଧ୍ୟଯୁଗୀୟ ସାହିତ୍ୟର ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ସେମାନେ ଗୋଟିଏ ଅକ୍ଷରକୁ ଆଦ୍ୟରେ ରଖି କାବ୍ୟ କବିତା ରଚନା କରୁଥିଲେ। ତ ସେଇଭଳି ଭାବରେ ଶ୍ୟାମ ରାସୋତ୍ସବ ସ ଆଦ୍ୟ ନିୟମରେ ରଚିତ ହୋଇଛି। ପରବର୍ତ୍ତୀ ରଚନା ତାଙ୍କର ଦେଖିବା ଅମ୍ବିକା ବିଳାସ, ଯାହାକି ଅ ଆଦ୍ୟ ନିୟମରେ ରଚିତ। ପୁଣି ଏଇ କାବ୍ୟଟି ତାଙ୍କର ଅ ଆଦ୍ୟ ନିୟମରେ ରଚିତ। ତ ଶିବ ପାର୍ବତୀଙ୍କ ବିବାହ ଏଥିରେ ରହିଛି। ଏହାର କଥାବସ୍ତୁ ହେଉଛି ଶିବ ପାର୍ବତୀଙ୍କ ବିବାହ। ତ ବେଳେବେଳେ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଥାଏ। ତେଣୁ ଆପଣମାନେ ମନେ ରଖିବେ କେଉଁ କାବ୍ୟର ବିଷୟବସ୍ତୁ କ'ଣ ରହିଛି ବା କେଉଁ ଉପରେ କାବ୍ୟଟି ରଚନା କରାଯାଇଛି। କେନ୍ଦୁଝର ରାଜା ପ୍ରତାପ ବଳଦେବ ଭଞ୍ଜଙ୍କ ନାମରେ ଏହି କାବ୍ୟଟିକୁ ସେ ଭଣତି କରିଛନ୍ତି। ଏଭଳି ଭାବରେ ପ୍ରଶ୍ନ ମଧ୍ୟ ବେଳେବେଳେ ଆସିଥାଏ ଯେ ଏଇ କାବ୍ୟଟି କେଉଁ ରାଜାଙ୍କ ନାମରେ ଭଣତି କରାଯାଇଛି। ପରବର୍ତ୍ତୀ କାବ୍ୟ ହେଉଛି ସମର ତରଙ୍ଗ, ତାଙ୍କର ଏକ ସ୍ୱତନ୍ତ୍ର କୃତି। ଏହା ଏକ ସମର କାବ୍ୟ। 1781ରେ ଢେଙ୍କାନାଳ ନରପତି ଓ ମରହଟା ଚେମଞ୍ଜିଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ବର୍ଣ୍ଣନା ଏହି ସମର ତରଙ୍ଗରେ ରହିଛି। ଏହା ତାଙ୍କର ଏକ ଯୁଦ୍ଧ କାବ୍ୟ। ତ ପିଲାମାନେ, ଏଇ କାବ୍ୟ ଉପରେ ପ୍ରଶ୍ନ ବାରମ୍ବାର ଆସିଥାଏ ଯେ ଯେମିତିକି ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ରଚିତ ସମର କାବ୍ୟଟିର ନାମ କ'ଣ, ଏଇଭଳି ପ୍ରଶ୍ନ ଆସିଥାଏ। ନଚେତ୍ ଚେମଞ୍ଜି କେଉଁ କାବ୍ୟର ଚରିତ୍ର, ଏଭଳି ଭାବରେ ପ୍ରଶ୍ନ ମଧ୍ୟ ଆସିଥାଏ। ତ ଏଇଥିରେ ସେ କହିଛନ୍ତି ଯେ ସଂସ୍କୃତ ପରାକୃତ ଗୋରଠା ବୋଲି ନାନା ଭାଷାରେ ଗୀତ କବିତ୍ୱ କଲେ ଯେ। ପରବର୍ତ୍ତୀ ରଚନା ତାଙ୍କର ଗୁଣ୍ଡିଚା ବିଜେ, ଯାହାକି ହିନ୍ଦୀ ଭାଷାରେ ସେ ଏହାକୁ ରଚନା କରିଛନ୍ତି। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରାର ବର୍ଣ୍ଣନା ଏଥିରେ ରହିଛି। ଏଇ ପ୍ରଶ୍ନଟି ମଧ୍ୟ ପିଲାମାନେ ଆସିଥାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କ ପାଇଁ। ତ ଏଥିରେ ପ୍ରଶ୍ନ ଆସିଥାଏ ଯେ ବଳଦେବ ରଥ ତାଙ୍କର କେଉଁ କୃତିଟିକୁ ହିନ୍ଦୀରେ ରଚନା କରିଛନ୍ତି, ଏଭଳି ପ୍ରଶ୍ନ ଆସିଥାଏ। ପରବର୍ତ୍ତୀ ରଚନା ତାଙ୍କର ବିଚକ୍ଷଣା। ଏହା ହେଉଛି ଏକ କାଳ୍ପନିକ କାବ୍ୟ, 10 ଛାନ୍ଦ ବିଶିଷ୍ଟ। ଏହା ଅସମ୍ପୂର୍ଣ୍ଣ କାବ୍ୟ, ତାଙ୍କର ଗୋଟେ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତ ଏହା ତାଙ୍କର ବ ଆଦ୍ୟ ନିୟମରେ ରଚିତ ହୋଇଛି। ପ୍ରଥମ ଛାନ୍ଦରେ ସେ ବିମଳାଙ୍କୁ ସ୍ମରଣ କରିଛନ୍ତି। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପଦ ରହୁଛି, ବିଚକ୍ଷଣ ପଦ 15 ଛାନ୍ଦ, ବ ବା ବି ବୁ ବେ ବଇ ବୋ ବଉ କ୍ରମେ ପ୍ରବନ୍ଧ। ତ ଏଇଭଳି ଭାବରେ ସେ କାବ୍ୟର ପରିଚୟ ପ୍ରଦାନ କରିଛନ୍ତି। ତ ପରବର୍ତ୍ତୀ ରଚନା ଆମେ ଦେଖିବା, ଯାହା ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବା ସହିତ କବିଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ପ୍ରଦାନ କରିଛି। ତ ତାଙ୍କର ଚତୁର ବିନୋଦ ଗଦ୍ୟ କାବ୍ୟ ବା ଗଦ୍ୟ ରଚନାଟି ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ ବୋଲି ଗ୍ରହଣ କରାଯାଏ। ତ ଚତୁର ବିନୋଦ ଉପରେ ପିଲାମାନେ ଆମର ପୂର୍ବରୁ ଆଲୋଚନା ହୋଇସାରିଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯାଇ ଦେଖିନେବେ। ଯେଉଁମାନେ ଦେଖିନାହାନ୍ତି ବି, ସେମାନେ ଯାଇ ପ୍ଲେଲିଷ୍ଟରୁ ଯାଇ ଦେଖିନେବେ ଚତୁର ବିନୋଦ। ତ ଚତୁର ବିନୋଦ ଉପରେ ମଧ୍ୟ ବାରମ୍ବାର ପରୀକ୍ଷାରେ ଆସିଥାଏ। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କାବ୍ୟ ବା ରଚନା, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ। ତେଣୁ ଆମେ ଦେଖିବା ଚତୁର ବିନୋଦରେ ଏଇଠି କ'ଣ କ'ଣ ସବୁ ତଥ୍ୟ ରହିଛି। ଚତୁର ବିନୋଦ ହେଉଛି ବ୍ରଜନାଥ ବଡ଼ଜେନାଙ୍କର ଏକ ଗଦ୍ୟ ରଚନା। ଏଥିରେ ଚାରୋଟି ବିନୋଦ ରହିଛି। ମୁଖ୍ୟ ନାୟକ ନାୟିକା ହେଉଛନ୍ତି ଚଞ୍ଚଳାକ୍ଷୀ ମୋହନାଙ୍କ। ଏଥିରେ ଚାରୋଟି ବିନୋଦ କ'ଣ ରହିଛି? ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ତ ହାସ ବିନୋଦର ନାୟକ ନାୟିକା ଯଦି ଦେଖିବା, ତାହେଲେ ମାର୍ଜାର ମୁଖା, ବିଳାପମୁଖୀ। ତ ରସ ବିନୋଦର ନାୟକ ନାୟିକା ତରୁଣକାନ୍ତ, ହେମାଙ୍ଗୀ। ନୀତି ବିନୋଦର ନାୟକ ନାୟିକା ହେଉଛନ୍ତି ପୁଣ୍ଡରିକ ପଣ୍ଡା, କୁନ୍ଦରେଖା। ତ ଏଇ ଯେଉଁ କାବ୍ୟ, ଏଇ ଯେଉଁ ଗଦ୍ୟ ରଚନାଟି ରହିଛି ଲେଖକଙ୍କର, ତ ଏଇଥିରୁ ପ୍ରଶ୍ନ ଏମିତି ଆସେ ଯେ ମାର୍ଜାର ମୁଖା, ବିଳାପମୁଖୀ କେଉଁ ବିନୋଦରେ ରହିଛନ୍ତି, ଏଭଳି ପ୍ରଶ୍ନ ଆସିଥାଏ। ନଚେତ୍ ଚଞ୍ଚଳାକ୍ଷୀ ବିଷୟରେ ଆସିଥାଏ, ଚଞ୍ଚଳାକ୍ଷୀ କେଉଁ କାବ୍ୟର ବା କେଉଁ ରଚନାରେ ରହିଛି, ଏଭଳି ଭାବରେ ପ୍ରଶ୍ନ ମଧ୍ୟ ଆସିଥାଏ। ତ ମୋହନାଙ୍ଗୀ ହେଉଛି ରାଜପୁତ୍ର, ଚଞ୍ଚଳାକ୍ଷୀ ହେଉଛି ବୈଶ୍ୟ କୂଳର କନ୍ୟା। ଏଥିରେ ଯେଉଁ ହାସ ବିନୋଦ ରହିଛି, ପ୍ରଥମ ପ୍ରଧାନ ଗଳ୍ପ ହେଉଛି ହାସ ବିନୋଦ, ତାର ଗୋଟିଏ ଶାଖା ଗଳ୍ପ ରହିଛି। ତ ଏଇଥିରେ ଏଇ ଚତୁର ବିନୋଦରେ ସମୁଦାୟ 18ଟି ଗଳ୍ପ ରହିଛି ପିଲାମାନେ। ତ ଚତୁର ବିନୋଦ ବିଷୟରେ ଆମର ଯେଉଁ ଆଲୋଚନାଟି ହେଇଛି, ସେ ଆଉ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟିକୁ ଦେଖିନେବେ। ତ ଚିତ୍ରାଙ୍ଗୀ କନ୍ୟା ପ୍ରସଙ୍ଗରେ ସ୍ୱୟଂବର ବା ଗାନ୍ଧର୍ବ ବିବାହକୁ ଗୁରୁତ୍ୱ ଦିଆଯାଇଛି ଚତୁର ବିନୋଦରେ। ଶଠପ୍ରୀତି ଦଗା ଦେଇଥାଏ। ରାଜା ଭୁଜବଳ ଓ ରାଣୀ ପଦ୍ମାବତୀଙ୍କ କଥା ସହଜ ପ୍ରୀତି ଯେଉଁ ରହିଛି ପ୍ରୀତି ବିନୋଦ, ପ୍ରୀତି ବିନୋଦରେ 6 ପ୍ରକାର ପ୍ରୀତି କଥା କହିଛନ୍ତି। ସେଇ ସହଜ ପ୍ରୀତିରେ ରାଜା ପଦ୍ମବଳ ଓ ରାଣୀ ପଦ୍ମାବତୀଙ୍କ କଥା କୁହାଯାଇଛି। ତ ଦିଲ୍ଲୀ, ନାହୋର, ଆଗ୍ରା ନାମ ଲେଖ ସେ ହାସ ବିନୋଦରେ ରହିଛି। ଅତି ସୁରୂପା ଚହଟ ଚମ୍ପା ଭ୍ରମର ନ ଯାଇ ପାଶରି, ସ୍ତନ ଯୌବନ ପାଚି ଫୁଟିଅଛି ପୁରୁଷର ନାହିଁ ଆଶରି। ତ ଢଗ ପହଳି ଧରଣର ରଚନା ହେଉଛି ଏଇ ଅଂଶଟି। ହେମଲତା ମାଡ଼ିଛି କି ବିଜୁଳି ଛିଡ଼ିଛି କି, ରତ୍ନ ଶିଖା ବେଢ଼ିଛି କି, କି ଚନ୍ଦ୍ରକଳା ଚନ୍ଦ୍ରକଳା ବଢ଼ିଛି। ତ ରସ ବିନୋଦରେ ଏଇ ଅଂଶଟି ରହିଛି। ବ୍ରଜନାଥ ବଡ଼ଜେନାଙ୍କର ଅନ୍ୟାନ୍ୟ ରଚନା ମଧ୍ୟରେ ଆମେ ଦେଖିବା ଗୋପୀବିଳାସ, ତ୍ରିଭୁବନ ସୁନ୍ଦରୀ, ବିଦେଶାନୁଚିନ୍ତା, ରାଜାଙ୍କ ରାଜନକୁ ଛଳୋକ୍ତି। ବ୍ରଜନାଥ ବଡ଼ଜେନାଙ୍କ ସୁଯୋଗ୍ୟ ସଂକଳକ ହେଉଛନ୍ତି ସୁଧାକର, ସ୍ୱର୍ଗତ ସୁଧାକର ପଟ୍ଟନାୟକ। ତ ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ତାଙ୍କର କାବ୍ୟ କବିତା ରହିଛି, ଯେଉଁ ରଚନାବଳୀ ରହିଛି, ସେଇ ରଚନାବଳୀର ସଂକଳକ ହେଉଛନ୍ତି ସୁଧାକର ପଟ୍ଟନାୟକ। ତ ରାଜନକୁ ଛଳୋକ୍ତି ଯେଉଁ ରଚନାଟି ପିଲାମାନେ ରହିଛି, ଏହା ମଧ୍ୟ ପରୀକ୍ଷାରେ ଆସିଥାଏ କିଏ ତାର ସ୍ରଷ୍ଟା ବୋଲି। ତ ଇଏ ଥିଲା ବ୍ରଜନାଥ ବଡ଼ଜେନାଙ୍କ ଉପରେ କିଛିଟା ତଥ୍ୟ, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ, ଆଗାମୀ ପରୀକ୍ଷା ଗୁଡ଼ିକ ପାଇଁ ଏହା ଉପାଦେୟ ହେବ। ତ ଆପଣମାନଙ୍କର ପ୍ରସ୍ତୁତି ନିଶ୍ଚିତ ଭାବରେ ଜାରି ରହୁ ଆଗାମୀ ପରୀକ୍ଷା ନିମନ୍ତେ। ଧନ୍ୟବାଦ। ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ।